ଓମ୍ ସାଇରାମ। ନମସ୍କାର, ମୁଁ ଅନୁସୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ ମାଧ୍ୟମକୁ। ମୋ ତରଫରୁ ହୋଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ହୋଲି ପର୍ବ କାହିଁକି ମନାଯାଏ? ହୋଲିକାର ଦହନ ହୋଇଥିବାରୁ ହୋଲି ପର୍ବ ପାଳନ କରାଯାଏ। ତେବେ ସେ ହୋଲିକା କିଏ? କ'ଣ ପାଇଁ ତା ଦହନକୁ ଆମେ ହୋଲି ପର୍ବ ରୂପେ ପାଳନ କରୁଛେ? ଚାଲନ୍ତୁ ଜାଣିବା ଆଜି ଏହି ବିଷୟରେ। ଧ୍ରୁବଙ୍କ ପରେ ପରେ ପ୍ରହ୍ଲାଦଙ୍କ ନାଁ ଶୁଣିଲେ ମନରେ ସତେ ଯେପରି ଲାଗେ, ମନରେ ଆସେ ସତେ ଯେପରି ସେ ଦୁଇ ଭାଇ ଥିଲେ କି। ହିରଣ୍ୟକଶିପୁ ନାମରେ ଜଣେ ବଳବାନ ଅସୁର ଥିଲା। ତାର ଭାଇ ହିରଣ୍ୟାକ୍ଷର ଯେତେବେଳେ ମୃତ୍ୟୁ ହୋଇଗଲା, ସେ ହରିଙ୍କୁ ସେହିଦିନଠାରୁ ଶତ୍ରୁ ବୋଲି ଭାବିଲା। ଯେ କେହି ବି ହରିଙ୍କୁ ପୂଜା କରୁଥିଲେ, ସେ ତାଙ୍କୁ ଖୋଜି ଖୋଜି ମାରିବାକୁ ଚେଷ୍ଟା କରୁଥିଲା। ତାଙ୍କ ଭୟରେ ସମସ୍ତେ ପୂଜା ଅର୍ଚ୍ଚନା ବନ୍ଦ କରିଦେଲେ ଓ କେହି ହରିଙ୍କୁ ଡାକିବା ପାଇଁ ଚେଷ୍ଟା ମଧ୍ୟ କଲେ ନାହିଁ। କିନ୍ତୁ ତାଙ୍କ ପୁତ୍ର ପ୍ରହ୍ଲାଦ ହରିଙ୍କର ବହୁତ ବଡ଼ ଭକ୍ତ ଥିଲା। ସବୁବେଳେ ସେ ହରି ହରି ହେଉଥିଲା, ଯାହାକି ହିରଣ୍ୟକଶିପୁଙ୍କୁ ଭଲ ଲାଗୁନଥିଲା। ସେ ତାଙ୍କୁ ଶତ ଚେଷ୍ଟା କରି ବୁଝାଇଲେ ମଧ୍ୟ ସେ ସବୁଥିରେ ବିଫଳ ହେଉଥିଲେ। ସେ ତାଙ୍କୁ କେମିତି ହରିଙ୍କ ଠାରୁ ଦୂରେଇବେ ବୋଲି ସବୁ ପ୍ରକାର ଉପାୟ ପାଞ୍ଚିଲେ। ସବୁଥିରେ ମଧ୍ୟ ସେ ବିଫଳ ହେଲେ। ତେଣୁ ସେ ଚିନ୍ତାରେ ପଡ଼ିଗଲେ। ଶେଷରେ ସେ ତାଙ୍କ ଭଉଣୀ ହୋଲିକାଙ୍କ ସହ ମିଶି ଗୋଟିଏ ଉପାୟ ପାଞ୍ଚିଲେ। ହୋଲିକାଙ୍କୁ ଏକ ବର ମିଳିଥିଲା ଯେ ସେ ଯେଉଁ ଚାଦରଟି ଘୋଡ଼ି ହୋଇ ନିଆଁ ପାଖକୁ ଯିବେ, ସେଥିରେ ନିଆଁ ଲାଗିବ ନାହିଁ। ତେଣୁ ସେ ପ୍ରହ୍ଲାଦଙ୍କୁ ଗୋଟିଏ କୁଡ଼ିଆ କରି ନିଆଁ ଲଗାଇ ପ୍ରହ୍ଲାଦଙ୍କୁ ନେଇକି ସେଠି ବସିଲେ ଓ ନିଜେ ସେ ଚାଦରଟି ଘୋଡ଼ି ହୋଇ ରହିଲେ। ପ୍ରହ୍ଲାଦ ତିଳେ ମାତ୍ର ନ ଡରି ହରିଙ୍କୁ ଡାକି ଚାଲିଲେ। ଶେଷରେ ତାଙ୍କର ହିଁ ବିଜୟ ହେଲା। ଅନ୍ୟାୟ ଉପରେ ନ୍ୟାୟର ହିଁ ବିଜୟ ହେଲା। ସମସ୍ତେ ଭାବିଲେ ପ୍ରହ୍ଲାଦଙ୍କର କିଛି ହେଲା, କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଦେଖିଲେ ନିଆଁଟି ଲିଭି ଯାଇଛି ଓ ହୋଲିକାର ମୃତ୍ୟୁ ଘଟିଛି। ଚାଦରଟି ଆପେ ଆପେ ଉଡ଼ି ଆସି ପ୍ରହ୍ଲାଦଙ୍କ ଉପରେ ଘୋଡ଼ି ହୋଇଯାଇଛି ବା ଘୋଡ଼ାଇ ହୋଇଯାଇଛି। ସେଥିପାଇଁ ସମସ୍ତେ ଖୁସି ହେଲେ ଓ ବନ୍ଦ କରିଥିବା ଭଜନ, କୀର୍ତ୍ତନ, ପୂଜା ଅର୍ଚ୍ଚନାକୁ ସମସ୍ତେ ସେହି ଦିନଠାରୁ ଆରମ୍ଭ କଲେ ଓ ସେଇ କ୍ଷଣଠାରୁ ମଧ୍ୟ ଆରମ୍ଭ କଲେ। ପ୍ରହ୍ଲାଦଙ୍କୁ ପୂଜା କଲେ। ସମସ୍ତେ ନିଜ ନିଜ ମଧ୍ୟରେ ତା ପରଦିନଠାରୁ ରଙ୍ଗ ବୋଳି ହେଲେ। ଏହି ଦିନଟାକୁ ଖୁବ୍ ଧୁମଧାମରେ ସମସ୍ତେ ପାଳନ କଲେ। ନିଜ ନିଜ ମଧ୍ୟରେ ଭଲ ଭଲ ଜିନିଷ ତିଆରି କରି ନିଜ ନିଜ ମଧ୍ୟରେ ବାଣ୍ଟିଲେ ଏବଂ ସବୁ ଦୁଃଖକୁ ଦୂରେଇ ଦେଇ, ସବୁ ରାଗରୁଷା ଅଭିମାନକୁ ଦୂରେଇ ଦେଇ ସମସ୍ତେ ନିଜ ନିଜ ଭିତରେ, ପରସ୍ପର ଭିତରେ ହୋଲି ଖେଳ ଆରମ୍ଭ କଲେ। ସେହି ଦିନଠାରୁ ଆଜି ଯାଏଁ ସମସ୍ତେ ଦୋଳ ପୂର୍ଣ୍ଣିମା ଓ ହୋଲିଟିକୁ ପାଳନ କରୁଛନ୍ତି। ଦୁଃଖ ପରେ ଖୁସିର ଲହରୀ ଚାରିଆଡ଼େ ଖେଳିଯାଇଛି। ବସନ୍ତ ଋତୁର ଆଗମନରେ ଏ ପର୍ବଟି ମନରେ ଆନନ୍ଦ ଭରିଦିଏ। ଗୋପାଳକମାନଙ୍କର ଏହି ବଡ଼ ପର୍ବ, ଏହା ପର୍ବଟି ବଡ଼ ପର୍ବ ରୂପରେ ପାଳନ କରାଯାଏ। ସେମାନେ ବହୁତ ଧୁମଧାମରେ ଏ ପର୍ବଟିକୁ ପାଳନ କରନ୍ତି। କହିବାଟିର ତାତ୍ପର୍ଯ୍ୟ, ଯିଏ ଯେପରି କରିବ ସେ ସେପରି ଫଳ ପାଇବ। ଏହା ଆମ ଉପରେ ନିର୍ଭର କରେ କି ଆମେ ହୋଲିକା ପରି ହୋଇ ହୋଲିର ଦୁଃଖ ମନାଇବା କି ପ୍ରହ୍ଲାଦ ପରି ହୋଇ ଆମେ ହୋଲିର ଖୁସି ମନାଇବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଧନ୍ୟବାଦ।